ହ୍ୟାଲୋ ଗାଇସ୍। ଆଉ ଆଜି ଆପଣମାନେ ଦେଖିପାରିବେ ତାମିଲନାଡ଼ୁରେ କୁର୍କୁଟି ଆଉ ସତ କି ମିଛ ଆପଣମାନଙ୍କୁ ଦେଖଉଛି ଏ ଭିଡ଼ିଓ ମାଧ୍ୟମରେ। ଆଉ ଏଇ କୁର୍କୁଟି ଦେଖଉଛି ଦେଖନ୍ତୁ। ଆମେ ବର୍ତ୍ତମାନ ଖାଉଛୁ ଭାତ, ଆଉ ଏଇଟା କୁର୍କୁଟି ଆଉ ଲଙ୍କା ଦଳା ହେଇଛି। ଆଉ ଏପଟେ କୁର୍କୁଟି 2 ଜଣ ଖାଉଛୁ। ଆଉ ଏଇଠି ଅଛନ୍ତି କୁର୍କୁଟି ଆହୁରି ଗୋଟେ ଥାଳି ଅଛନ୍ତି। ତ କେମିତି ଲାଗୁଛି ଆପଣମାନଙ୍କୁ? ଆପଣଙ୍କ ବି ଯଦି ଖାଇବାକୁ ଇଚ୍ଛା ହେଉଛି ଆସିପାରିବେ ଆମ ପାଖକୁ କୁର୍କୁଟି ଖାଇତେ। ଏଇ ଭଲସେ ଦେଖିଦିଅନ୍ତୁ, ଏଇଟା ତାମିଲନାଡୁର କୁର୍କୁଟି। ଆଉ ଏଇଟା ଲୁଣ, ଏଇଟା ପାଣି, ଆଉ ଏଇଟା ଆମ ଏଷ୍ଟେଜ୍ ଶୋଇବା ଜାଗା। ଆପଣମାନେ ଦେଖିନଥିବେ କୁର୍କୁଟି ଆଉ ତାମିଲନାଡୁରେ ଆଜି କୁର୍କୁଟି ଦେଖଉଛୁ। ଆପଣମାନେ ଦେଖିଲେ ତ କୁର୍କୁଟି କେମିତି ତାମିଲନାଡୁର। ତ ଆଜି ଫାର୍ଷ୍ଟ ଟାଇମ୍ ତାମିଲନାଡୁ, ହଁ 10-12 ବର୍ଷ ଭିତରେ ଆଜି ମୁଁ ଫାର୍ଷ୍ଟ ତାମିଲନାଡୁରେ କୁର୍କୁଟି ଖାଉଛି। ଏଇଠି ଆପଣମାନେ କମେଣ୍ଟ କରି ଜଣେଇବେ କୁର୍କୁଟି କେମିତି ଲାଗୁଛି। ଆଉ ଏଇଟା ତ ଭାତ ତ ଅଛିନି, ବର୍ତ୍ତମାନ ଖାଇବା ଆଉ। ଆଉ କ'ଣ କରିବା, 12 ଘଣ୍ଟା ଖଟିକି ତ ଆସିଛୁ, ଟିକେ ଖାଇବାକୁ ପଡ଼ିବ। ଏତେ ଏମିତି ଲଙ୍କା ଝାଲ ଲାଗୁଛି କିରେ? ଖାଇଦେଲା ବେଳକୁ ନାକ ଆଡ଼ୁ ପାଣି ବାହାରି ଯାଉଛି। ହଉ ରହୁଛି ସେତିକି।